ଭିତରେ ଇସ୍ରାଏଲରେ ଫସି ରହିଥିଲେ ନୁସରତ। ଦୀର୍ଘ ଘଣ୍ଟା ପରେ ସମ୍ଭବ ହେଲା ଯୋଗାଯୋଗ। ଭାରତୀୟ ଏମ୍ବାସିର ସହାୟତାରେ ସୁରକ୍ଷିତ ଭାବେ ଘରକୁ ଫେରିଛନ୍ତି। ଇସ୍ରାଏଲ ଉପରେ ହମାସ ଆତଙ୍କବାଦୀ ଆକ୍ରମଣ କରିବାରୁ ଶହ ଶହ ଲୋକ ମୃତାହତ ହୋଇଛନ୍ତି। ଚାରିଆଡ଼େ ବୋମା ବିସ୍ଫୋରଣ ହେଉଛି, ଯୁଦ୍ଧର ଆତଙ୍କ ସବୁଆଡ଼େ। ଏବେ ବି ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଯୁଦ୍ଧ ଚାଲିଛି। ସେଥିମଧ୍ୟରେ ଅନେକ ଭାରତୀୟ ଇସ୍ରାଏଲରେ ଫସି ରହିଛନ୍ତି। ଏହି ଭାରତୀୟଙ୍କ ମଧ୍ୟରେ ବଲିଉଡ ଅଭିନେତ୍ରୀ ନୁସରତ ଭାରୁଚା ମଧ୍ୟ ରହିଛନ୍ତି। ଅଭିନେତ୍ରୀଙ୍କର ଫ୍ୟାନ୍ ଫଲୋଇଂ ଖୁବ୍ ଅଧିକ, ତେବେ ସେ ଯୁଦ୍ଧରେ ଫସି ରହିଥିବାରୁ ଫ୍ୟାନ୍ମାନେ ଚିନ୍ତାରେ ପଡ଼ିଯାଇଛନ୍ତି ଆଉ ତାଙ୍କର ଫେରିବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ନୁସରତ ଇସ୍ରାଏଲରେ କେମିତି ଅଛନ୍ତି ଓ କେଉଁଠି ଅଛନ୍ତି ସେ ବାବଦରେ ଜାଣିବାକୁ ଚାହୁଁଛନ୍ତି ତାଙ୍କ ଫ୍ୟାନ୍ମାନେ। ତେବେ ଏସବୁ ଭିତରେ ନୁସରତଙ୍କୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ନୁସରତ ସେପ୍ଟେମ୍ବର 28ରୁ ଅକ୍ଟୋବର 7 ପର୍ଯ୍ୟନ୍ତ ଏକ ଅନ୍ତର୍ଜାତୀୟ ଫିଲ୍ମ ମହୋତ୍ସବରେ ଯୋଗ ଦେବା ପାଇଁ ଇସ୍ରାଏଲ ଯାଇଥିଲେ। ନୁସରତଙ୍କ ସହ ଏବେ ଯୋଗାଯୋଗ ହୋଇଥିବା ନେଇ ସୂଚନା ମିଳିଛି। ସେ ଇସ୍ରାଏଲରେ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି, ଏପରିକି ଇସ୍ରାଏଲରୁ ଫେରିବା ପାଇଁ ନୁସରତ ଏୟାରପୋର୍ଟରେ ପହଞ୍ଚିଛନ୍ତି। ଏ ଖବର ଜଣାପଡ଼ିବା ପରେ ନୁସରତଙ୍କ ପରିବାର ଓ ଫ୍ୟାନ୍ମାନେ ଆଶ୍ୱସ୍ତି ଅନୁଭବ କରିଛନ୍ତି। ଇସ୍ରାଏଲରେ ଯୁଦ୍ଧ ଘୋଷଣା ହେବା ପରେ ନୁସରତ ସେଠାରେ ଫସି ରହିଥିଲେ ଏବଂ ତାଙ୍କ ସହ କୌଣସି ଯୋଗାଯୋଗ ହୋଇପାରୁନଥିଲା। ସମସ୍ତେ ତାଙ୍କ ପାଇଁ ଚିନ୍ତିତ ହୋଇପଡ଼ିଥିଲେ। ବହୁ ଚେଷ୍ଟା ପରେ ନୁସରତଙ୍କ ସହ ସମ୍ପର୍କ ସ୍ଥାପନ ହୋଇପାରିଲା। ଭାରତୀୟ ଏମ୍ବାସିଙ୍କ ସହାୟତାରେ ନୁସରତଙ୍କୁ ସୁରକ୍ଷିତ ଅବସ୍ଥାରେ ଭାରତକୁ ଅଣାଯାଉଛି। ତେବେ ତାଙ୍କୁ ଡାଇରେକ୍ଟ ଫ୍ଲାଇଟ୍ ମିଳିନଥିବାରୁ କନେକ୍ଟେଡ୍ ଫ୍ଲାଇଟ୍ରେ ମୁମ୍ବାଇ ଆଣୁଛନ୍ତି। ମୁମ୍ବାଇରେ ପହଞ୍ଚିବା ପରେ ତାଙ୍କ ଟିମ୍ ପରର ସିଚୁଏସନ୍ର ସୂଚନା ଦେବ। ସେ ସୁରକ୍ଷିତ ଭାବେ ଆସୁଥିବାରୁ ତାଙ୍କ ମା ତସ୍ନିମ୍ ପୁରା ଟିମ୍ ଏବଂ ଭାରତକୁ ଧନ୍ୟବାଦ ଜଣାଇଛନ୍ତି। ତେବେ ଏହା ଶୁଣି ଫ୍ୟାନ୍ମାନେ ଆଶ୍ୱସ୍ତି ଲାଭ କରିଛନ୍ତି। ଯାହା ହେଉ, ନୁସରତ ଇସ୍ରାଏଲରୁ ଫେରି ଆସିଛନ୍ତି, ଏହା ସମସ୍ତଙ୍କ ପାଇଁ ଏକ ବଡ଼ ଖବର। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।